ଜୟ ମା ସମଲେଇ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ଆଜି ବହୁତ ହି ଖୁସିର ଦିନ, କାହିଁକି ନା ଏବେ ମୁଁ ଯିବି ମା ଘରକୁ। ଆଜି ହିଁ ଯିବି। ଏଇଟା ଇଭିନିଂ ଟାଇମ୍। ଆମେ ଯାଉଛୁ ଲଗେଜ୍ ଆଣିବା ପାଇଁ, ଯେହେତୁ ମୋତେ ଗୋଟେ ବଡ଼ ଲଗେଜ୍ ଦରକାର ଅଛି। ତ ଆମେ ଯାଇକି ଲଗେଜ୍ ଦୋକାନରେ ବି ପହଞ୍ଚିକି ଲଗେଜ୍ ବି ଆମେ ସିଲେକ୍ଟ କରିଦେଲୁ ଆମର। ତାପରେ ଲଗେଜ୍ ନେଇକି ଘରକୁ ପଳେଇ ଆସିଲୁ। ଆଉ ମୋର ଏଠି ପ୍ୟାକିଂର ସବୁ ପ୍ରିପାରେସନ୍ ଚାଲିଛି। ତାପରେ ଆମେ ପ୍ୟାକିଂ କରିକି ବି ରାତି ପଳେଇ ଆସିଲୁ, ଯେହେତୁ ଆମକୁ ନାଇଟ୍ ବସ୍ରେ ଆସିବାର ଥିଲା। ଆମେ ଏଠି ୱେଟ୍ କରିଥିଲୁ ବସ୍କୁ, ଆଉ ବସ୍ ବି ଆସିଯାଇଥିଲା। ତ ଏଇଠି ବାପ ଝିଅ ଟିକେ ଗେଲ ହେଇଯାଉଥିଲେ, କାହିଁକି ନା ତା ବାପା ତ ଯିବେନି, ତାଙ୍କର ଛୁଟି ନାହିଁ। ଆମେ ମା ଝିଅ ହିଁ ଯାଉଥିଲୁ। ରାସ୍ତାରେ ମୋ ଝିଅ ପୁରା ଶୋଇଯାଇଥିଲା। ଏଠି ନେବା ପାଇଁ ପଳେଇ ଆସିଯାଇଥିଲେ ମୋ ଭାଇ ଆଉ ମୋ ଭଉଣୀ। ମୁଁ ଏଠି ଆଉ କିଛି ଜିନିଷ କ୍ୟାପଚର୍ ବି କରିନି, ଯେହେତୁ ଗୋଟେ ଛୋଟ ଛୁଆକୁ ନେଇକି ଆସୁଥିଲି। ଆଉ ଘରେ ବି ପହଞ୍ଚିକି ମୁଁ ଏଠି ମୋ ଜିନିଷପତ୍ର ସବୁ କାଢ଼ୁଛି। ଯେହେତୁ ଆମେ ଏତେ ଦୂର ଆସିଥିଲୁ, ରାତି 2 ହେଇଯାଇଥିଲା ପହଞ୍ଚିଲା ବେଳକୁ। ଝିଅକୁ ବହୁତ ଜୋର ଭୋକ ଆଉ ତାର ଛତୁଆ ଫେଭରେଟ୍। ତ ମୁଁ ତାକୁ ଗୋଟେ ଛତୁଆ ଖୁଆଇ ଦେଇଥିଲି ଆଉ ନିଜେ ବି ଟିକେ ଖାଇଦେଇକି ଯାଇଥିଲୁ ଶୋଇବା ପାଇଁ। ଏସି ରୁମ୍ର ଅବସ୍ଥା ଗରମ ଦିନେ ଏମିତି ହିଁ ହେଇଥାଏ। ଆଉ ଏଇଟା ହେଉଛି ନେକ୍ସଟ ଡେ। ଆମେ ଦୁଇ ଭଉଣୀ ସକାଳୁ ଉଠିକି ଫୁଲ ତୋଳିବା ପାଇଁ ଯାଇଥିଲୁ। ମା ବହୁତ ସାରା ଫୁଲ ଗଛ ଲଗେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ମୁଁ ଆଉ କେବେ ଆପଣଙ୍କୁ ଖାଲି ଫୁଲ ଗଛର ଭିଡ଼ିଓ ଆଣିକି ଦେଖେଇବି। ତାପରେ ସେ ଯାଇକି ଭଉଣୀ ଟିକେ ପିଠା କରିଥିଲା। ତାର ଚା ପିଠା ବହୁତ ଫେଭରେଟ୍। ତ ମୁଁ ବି ଟିକେ ବସିକି ତା ସହିତ ଖାଇ ଦେଇଥିଲି। ତାପରେ ଆମେ ମା ଏଠି ତାର ଆମ୍ବସରା ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ସେ ତାର କରୁଥିଲା, ତ ମୁଁ ଟିକେ ଏଇଠି ଭିଡ଼ିଓ ବନେଇ ଦେଉଥିଲି। ସେ ତାର ନେଇକି ଛାତ ଉପରେ ଦେଖନ୍ତୁ କେମିତି ଆମ୍ବସରା ସବୁ କରିଛି। ମା ଏମିତି ସବୁ ବର୍ଷ ବହୁତ ସାରା ଆଚାର କରିବ, ମୋତେ ଦେବ ଆଉ ଦିଦିକୁ ବି ଦେବ। ମା ଛାତ ଉପରେ ବି ଗୋଟେ ମିନି ଗାର୍ଡ଼େନ୍ କରିଛି। ମୁଁ ଆପଣଙ୍କୁ ଆଉ ଦିନେ କେବେ ନିହାତି ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା।